ନମସ୍କାର ଜ୍ଞାନଦୀପ ଚ୍ୟାନେଲ୍ ଉପରେ ଆପଣମାନଙ୍କୁ ସ୍ୱାଗତ ଯୌତୁକକୁ ଗ୍ରହଣ କରିବା ଏବଂ ଯୌତୁକ ଦେବା ଏହି ଦୁଇଟିଯାକ ଆଇନ ଅନୁଯାୟୀ ଅପରାଧ କେଉଁ ପୁଅ କ'ଣ ଚାକିରୀ କରୁଛି ସେ ମାସକୁ କେତେ ରୋଜଗାର କରୁଛି ସେଇ ଅନୁଯାୟୀ ତା'ର ରେଟ୍କୁ ସ୍ଥିର କରାଯାଏ ଗୋଟିଏ ପଟରେ ପୁଅ ଘର ଲୋକ ଯୌତୁକ ଏବଂ ଡିମାଇଟ୍ ଯାହାକୁ କି ଓଡ଼ିଆରେ ଡାଉରି ବୋଲି କୁହାଯାଏ ତାକୁ ନେବା ନିଜର ଅଧିକାର ବୋଲି ଭାବୁଛନ୍ତି ସେମିତି ଝିଅ ଘର ଲୋକମାନେ ମଧ୍ୟ ଡିମାଇଟ୍ ଦେବା ଏବଂ ଯୌତୁକ ଦେବା ନିଜର କର୍ତ୍ତବ୍ୟ ବୋଲି ଭାବୁଛନ୍ତି କିନ୍ତୁ ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଯେତେ ବି ପୁରାଣ ଶାସ୍ତ୍ର ରହିଛି ଆପଣମାନେ ସବୁ ପଢ଼ିକରି ଦେଖିପାରନ୍ତି ଦେଖିବେ କୌଣସିରେ ଯୌତୁକ ଦେବା ଏବଂ ନେବା ଏ କଥା ଉଲ୍ଲେଖ ନାହିଁ ବରଂ ଏସବୁକୁ ପାପ ଦୃଷ୍ଟିରେ ଦେଖାଯାଏ ବରଂ ଯେ ଯୌତୁକ ଦିଏ ଏବଂ ନିଏ ଏ ଦୁଇ ଜଣ ଯାକ ପାପରେ ଭାଗି ହୁଅନ୍ତି ଯଦି ଆପଣମାନେ କେବେ ବି ନିଜର ଜୀବନରେ ଯୌତୁକ ଦେଇଛନ୍ତି କିମ୍ବା ଯୌତୁକ ନେଇଛନ୍ତି ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ପ୍ରଥମେ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଯୌତୁକ ଭଳି ପ୍ରଥାର ଭୟାବହତାକୁ ଦେଖିବା ଏବଂ ଆଲୋଚନା କରିବା ଗୋଟିଏ ଝିଅ ଥିଲା ଯାହାର ନାମ ହେଉଛି ଲକ୍ଷ୍ମୀ ତାହାର ଗୋଟିଏ ପୁଅ ସାଙ୍ଗରେ ବିବାହ ପ୍ରସ୍ତାବ ପଡ଼ିଥାଏ ବିବାହ ଠିକ୍ ହୋଇଗଲା ବିବାହର ଦିନ ଏବଂ ତିଥି ମଧ୍ୟ ସ୍ଥିର ହୋଇଗଲା ଯେଉଁଦିନ ତା'ର ବାହାଘର ହେବାର ଥିଲା ସେହିଦିନ ସେ ବୋହୂ ବେଶରେ ସଜବାଜ ହୋଇ ବସି ରହି ବରର ଅପେକ୍ଷା କରିଥାଏ ସେ ଝିଅଟି କିଛି ମାତ୍ରାରେ ଖୁସି ଏବଂ କିଛି ମାତ୍ରାରେ ଦୁଃଖୀ ମଧ୍ୟ ଥାଏ କାରଣ ସେ ଆଉ କିଛି ସମୟ ପରେ ନିଜର ବାପଘର ଛାଡ଼ି ଚାଲିଯିବ କିନ୍ତୁ ସେହିଦିନ ବରଯାତ୍ରୀ ଆଉ ସେ ଝିଅର ଘରକୁ ଆସିଲା ନାହିଁ ଆପଣମାନେ ଗୋଟିଏ ଥର ଭାବିକରି ଦେଖନ୍ତୁ ସେ ଝିଅର ଅବସ୍ଥା ସେହି ସମୟରେ କ'ଣ ହୋଇଥିବ ବରଯାତ୍ରୀ କାହିଁକି ସେ ଝିଅର ଘରକୁ ଆସିଲାଣି ତା ପଛରେ କିଛି କାରଣ ରହିଛି କାରଣ ହେଉଛି ଲକ୍ଷ୍ମୀର ବାହାଘର ଯେଉଁ ପୁଅ ସହିତ ଠିକ୍ ହୋଇଥିଲା ସେ ପୁଅଟିର ମାଆ ଚାହୁଁଥିଲା କି ତା'ର ଗୋଟିଏ ବୋଲି ପୁଅକୁ ତାର ଶ୍ୱଶୁର ଘର ଲୋକ ଗୋଟିଏ କାର୍ ଏବଂ ତା ସହିତ ଡିମାଇଟି ବାବଦକୁ ଦଶ ଲକ୍ଷ ଟଙ୍କା ଦିଅନ୍ତୁ କିନ୍ତୁ ଲକ୍ଷ୍ମୀର ବାପାଙ୍କର ଏତିକି ସାମର୍ଥ୍ୟ ନଥିଲା କି ସେ ଏସବୁ ଦେଇପାରିବେ ନିଜର ସାମର୍ଥ୍ୟ ଅନୁଯାୟୀ ସେ ପୁଅକୁ ଗୋଟିଏ ବାଇକ୍ ଦେବେ ବୋଲି କଥା ଦେଇଥିଲେ ପରେ ସେ ଝିଅ ଏବଂ ତା'ର ବାପା ଆଉ ମାଆଙ୍କର ଅବସ୍ଥା କ'ଣ ହୋଇଥିବ ତାହା ଆପଣମାନେ ତ ବୁଝିପାରୁଥିବେ ଆମର ବେଦରେ ଷୋହଳ ସଂସ୍କାର ବିଷୟରେ ଉଲ୍ଲେଖ ରହିଛି ଏହି ସଂସ୍କାର ଶେଷ ହେବା ପରେ ଗୋଟିଏ ମଣିଷ ନିଜର ଗୃହସ୍ଥ ଆଶ୍ରମରେ ପ୍ରବେଶ କରେ ଗୃହସ୍ଥ ଧର୍ମକୁ ପାଳନ କରେ କିନ୍ତୁ ଆଜିକା ଯୁଗର ମଣିଷ ଏହି ସଂସ୍କାରକୁ ଧନ ଅର୍ଜନ କରିବାର ଏକ ଧନ୍ଦାରେ ପରିଣତ କରିସାରିଲେଣି ଆଜିକା ଯୁଗରେ ବାସନା ଲୋଭ ଏବଂ ଲାଳସା ସମାଜରେ ଅଧିକ ମାତ୍ରାରେ ନିଜର କାୟାକୁ ବିସ୍ତାର କରିସାରିଛି ପୁଅର ସରକାରୀ ଚାକିରି ଏବଂ ଝିଅର ରଙ୍ଗ ରୂପ ଏବଂ ଝିଅ ଘର ଲୋକଙ୍କର ପଇସା ଏବଂ ସମ୍ପତ୍ତି ବାଡ଼ିକୁ ଦେଖି ଆଜିକାଲି ବିବାହ ସ୍ଥିର କରାଯାଉଅଛି ଏମିତି ପରିସ୍ଥିତିରେ ଯଦି ଗୋଟିଏ ଝିଅର ଉଚ୍ଚତା ବହୁତ କମ୍ ହୋଇଥାଏ କିମ୍ବା ଝିଅ ଦେଖିବାକୁ ଶ୍ୟାମଳ ବର୍ଣ୍ଣର ହୋଇଥାଏ ତେବେ ତାକୁ ପୁଅ ମିଳିବା ଭାରି କଷ୍ଟକର ହୋଇଯାଉଛି ଏବଂ ଯଦି ଗୋଟିଏ ପୁଅର ସରକାରୀ ଚାକିରି ନଥାଏ ତେବେ ତାକୁ ମଧ୍ୟ ଝିଅ ମିଳିବା ଆଜିକାଲି ବହୁତ କଷ୍ଟକର ହୋଇଯାଉଛି ସବୁଠାରୁ ବେଶି ଖରାପ ପରିସ୍ଥିତିକୁ ସାମ୍ନା କରିଥାଏ ଗୋଟିଏ ଝିଅର ବାପା କାରଣ ଯଦି ଗୋଟିଏ ଝିଅର ରୂପ ଏବଂ ଉଚ୍ଚତାରେ କିଛି କମିଥାଏ ତେବେ ଏସବୁ କଥାକୁ ଘୋଡ଼େଇବା ପାଇଁ ଝିଅ ଘର ଲୋକଙ୍କୁ ବାହାଘର ସମୟରେ ମୋଟା ଅଙ୍କର ଟଙ୍କା ଏବଂ ଯୌତୁକ ଦେବାକୁ ପଡ଼ିଥାଏ এসহ যদি গোটেই পুকাৰী চাকি কৰি থাকে কি ভাল ব্যৱসায় কৰবে সেই সময়ত পুহ ঘৰ লোকে সুন্দৰ সুশীল ঝিঅ খোজ তা অধিক ধন সম্পত্তি দিবাৰোজা কিন্তু বেলে বেলে এমি হু যেৰ সংস্কাৰী ঝিয় মিলে সঠাই ধন সম্পত্তি মিলে নাই যেন সম্পত্তি মোটা টকা মিলু থাকে সঠাই সংস্কাৰী ঝিয় মিলি ଏମିତି ପରିସ୍ଥିତିରେ ପୁଅର ବାପା ମା' ଟଙ୍କା ଲୋଭରେ ନିଜର ପୁଅକୁ ଗୋଟିଏ ଭଲ ଘରର ଝିଅ ସହ ବାହା ଦେଇପାରନ୍ତି ନାହିଁ ତା ଫଳରେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଅନେକ କଳହ ଦେଖିବାକୁ ମିଳେ ସେମାନେ ବାହାଘର ପରେ କେବେ ହେଲେ ସୁଖୀ ହୁଅନ୍ତି ନାହିଁ ଏବଂ ବାପା ମାଆଙ୍କର ଲୋଭ କାରଣରୁ ପୁଅଟିର ଜୀବନ ନଷ୍ଟ ହୋଇଯାଏ ଯେଉଁମାନେ ଝିଅ ଘର ଲୋକଙ୍କଠାରୁ ମୋଟାଙ୍କର ଟଙ୍କା ଦାବି କରନ୍ତି ଗରୁଡ଼ ପୁରାଣରେ ସେଭଳି ଲୋକମାନଙ୍କ ପାଇଁ କଠୋର ଦଣ୍ଡ ନିୟମ ରହିଅଛି ଯେଉଁ ପୁଅର ବାପା ମା' ଝିଅ ଘର ଲୋକଙ୍କଠାରୁ ମୋଟାଅଙ୍କର ଯୌତୁକ ତା ସହ ଟଙ୍କା ଆଶା ରଖନ୍ତି କିମ୍ବା ଟଙ୍କା ନ ଦେଲେ ବିବାହକୁ ସ୍ଥଗିତ ରଖିଦିଅନ୍ତି ଏଭଳି ବାପା ମା' ମୃତ୍ୟୁ ପରେ ନର୍କଗାମୀ ହୁଅନ୍ତି ଏମାନଙ୍କର ଆତ୍ମାକୁ তমিস্র নামক নর্ক কুণ্ডে ছাড় দিয়ে যায় যেঠে সেভি লোভি মানিষ মান আত্ম খুঁটরে রশি দ্বারা বন্ধা যায় এবং তা কন্টার চাবুকের পিটা যায় কষ্ট পাই যেত সে বেহোশ হয়ে যাতে হোস কু আসা পরে তান পিটা যায় বেড়বে আপন মানে এপরি পুয় মানুষ দেখি যে বিনা যৌতুকের বহ কিন্তু বিবাহ পরে যৌতুক স্ত্রী কু নির্যাতনা দি এবং প্রতারিত করতে ବେଳେବେଳେ ଏମି କିଛି ପାପୀ ଏବଂ କ୍ରୂର ସ୍ୱଭାବର ପୁରୁଷ ଥାନ୍ତି ଯେଉଁମାନେ ଏହି ଯୌତୁକ ପାଇଁ ନିଜର ସ୍ତ୍ରୀକୁ ଭୋକରେ ରଖନ୍ତି ମାରପିଟ୍ କରନ୍ତି ଏବଂ ବେଳେବେଳେ କିରୋସିନ୍ ଢାଳି ଜାଳି ମଧ୍ୟ ଦିଅନ୍ତି ଗରୁଡ଼ ପୁରାଣ ଅନୁଯାୟୀ ଏପରି ପୁରୁଷ ମୃତ୍ୟୁ ପରେ ଅନ୍ତମସ୍ତ୍ର ନାମକ ନର୍କକୁ ଯାଆନ୍ତି ଏହି ନର୍କକୁ ଏମିତି ପୁରୁଷ ଏବଂ ସ୍ତ୍ରୀମାନେ ଯାଆନ୍ତି ଯେଉଁମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀକୁ ଅପମାନିତ ଏବଂ ପ୍ରତାଡ଼ିତ କରନ୍ତି এই নর্ক সেম সাগুনা পক্ষী দ্বারা নানা প্রকারর যন্ত্রণা এবং কষ্ট দিয়া যায় আজিকাল লোকের যৌতুক লোভ এত মাত্রা বড়ি যাই সে পরে ঝিওর ঘর লোক লুটবার গোটি বি হাত হাতঝড়া করতে না ଯେଉଁ ପୁରୁଷମାନେ ବିବାହ ପରେ ନିଜର ସ୍ତ୍ରୀ ସହ ସମ୍ବନ୍ଧ ରଖନ୍ତି ଏବଂ ଯୌତୁକ ନ ମିଳିବା କାରଣରୁ ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦିଅନ୍ତି କିମ୍ବା ତାଙ୍କୁ ପ୍ରତାଡ଼ିତ କରନ୍ତି ଗରୁଡ଼ ପୁରାଣ ଅନୁଯାୟୀ ଏଭଳି ପୁରୁଷଙ୍କୁ ଯମପୁରରେ ଭୋକିଲା ଏବଂ ଭୟଙ୍କର ଜନ୍ତୁମାନଙ୍କ ସାମ୍ନାରେ ଛାଡ଼ି ଦିଆଯାଏ ସେମାନେ ଭୋକିଲା ଜୀବମାନେ ଆତ୍ମାକୁ ନାନା ପ୍ରକାରର କଷ୍ଟ ଦେଇ ପରିଶେଷରେ ତାକୁ ଭୋଜନ କରନ୍ତି ଏହି ଦଣ୍ଡ ସରିବା ପରେ ମଳମୂତ୍ରଯୁକ୍ତ କୂଅରେ ସେମାନଙ୍କୁ ଫୋପାଡ଼ି ଦିଆଯାଏ ଯେଉଁ ଶାଶୁ ଶ୍ୱଶୁର ନିଜର ବୋହୂକୁ ପ୍ରତାଡ଼ିତ କରନ୍ତି ନାନା ପ୍ରକାରର କଷ୍ଟ ଦିଅନ୍ତି ସେମାନଙ୍କୁ ମୃତ୍ୟୁ ପରେ ଭୟଙ୍କର ସର୍ପ ନିବାସ କରୁଥିବା କୂଅରେ ଠେଲି ଦିଆଯାଏ ଯେଉଁ ବାପା ମା' ବିବାହ ବଦଳରେ ଝିଅର ସଉଦା କରନ୍ତି ସେମାନେ ଯେଉଁମାନେ ପୁଅ ଘର ଲୋକଙ୍କୁ ଯୌତୁକ ଦିଅନ୍ତି ସେମାନେ ଏହି ସମାନ ନର୍କକୁ ଭୋଗ କରିଥାନ୍ତି কিন্তু যদি কোশি ঝিওর বাপা মা নিজের স্ব ইচ্ছা এবং সামর্থ্য অনুযায়ী নিজের ঝিউ এবং জুয়াইকু কিছু দি তেবে তাকে যৌতুক শ্রেণীতে গণা যায় না কারণ এদারা কী ক্ষতি হুয়ে কিংবা কেহি দুঃখী হাঁ শেষে মো সবু বাপা মা গোটি অনুরোধ নিজের ঝিউকলে বোঝ বলে ভাবতু না যেতে বি কষ্ট আসুনা না ନିଜର ଝିଅ ପାଇଁ ଗୋଟିଏ ଏମିତି ପରିବାର ଏବଂ ପୁଅକୁ ବାଛନ୍ତୁ ଯେଉଁମାନେ ନାରୀଙ୍କୁ ସମ୍ମାନ ଦେଉଥିବେ ଯେଉଁ ଘରକୁ ଗଲେ ଆପଣଙ୍କ ଝିଅ ସୁଖ ଏବଂ ଶାନ୍ତିରେ ରହିବ ସବୁ ପୁଅମାନଙ୍କର ବାପା ମାଆଙ୍କୁ ଏ କଥା ବୁଝିବା ଉଚିତ କି ବୃଦ୍ଧାବସ୍ଥାରେ ଅସହାୟ ରୋଗୀ ଅବସ୍ଥାରେ ଗୋଟିଏ ଜ୍ଞାନୀ ଗୁଣୀ ଏବଂ ସଂସ୍କାରୀ ସ୍ୱଭାବର ଝିଅ ହିଁ ଆପଣଙ୍କର ସେବା କରିପାରିବ ବୋହୂ ହୋଇକି ଘରକୁ ଆସିବା ପରେ ଗୋଟିଏ ସଂସ୍କାରୀ ଝିଅ ହିଁ ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମାଆଙ୍କ ସ୍ଥାନ ଦେଇପାରିବ ତାଙ୍କୁ ସେତିକି ସମ୍ମାନ ଦେଇପାରିବ ଏବଂ ତାଙ୍କର ସେବା କରିବ ତା ସହ ତାଙ୍କର ଧ୍ୟାନ ମଧ୍ୟ ରଖିପାରିବ ପୁଅର ବାପା ମାଆଙ୍କୁ ଯୌତୁକ ଟଙ୍କା ଏବଂ ଡାଉରି ବୁଢ଼ାବୁଢ଼ୀ ଅବସ୍ଥାରେ ତାଙ୍କର ସେବା କରିପାରିବ ନାହିଁ ଯେଉଁ ଝିଅର ବାପା ମା' ନିଜର ସାମର୍ଥ୍ୟ ବାହାରେ ମୋଟାଙ୍କର ଡାଉରି ଏବଂ ଯୌତୁକ ଦେଇ ଝିଅକୁ ବାହା ଦେଇଥାନ୍ତି ସେହି ଝିଅର ସମ୍ପୂର୍ଣ୍ଣ ଅଧିକାର ରହିଛି ସେ ବାହା ହେବା ପରେ ଶାଶୁ ଘରକୁ ଯାଇ ନିଜର ଶାଶୁ ଶ୍ୱଶୁରଙ୍କ ପ୍ରତି କୌଣସି ଦାୟିତ୍ୱକୁ ପାଳନ କରିବ ନାହିଁ ବା ତାଙ୍କର ସେବା କରିବ ନାହିଁ ଏମିତି ପରିସ୍ଥିତିରେ ଯଦି ଗୋଟିଏ ବୋହୂ ଏମିତି କରୁଛି ତେବେ ଗରୁଡ଼ ପୁରାଣରେ ଏମିତି ବୋହୂମାନଙ୍କ ପାଇଁ କୌଣସି ଦଣ୍ଡ ନିୟମର ବ୍ୟବସ୍ଥା ନାହିଁ କାରଣ ପୁଅର ବା ପ୍ରଥମରୁ ହିଁ ଡାଉରି ଏବଂ ଯୌତୁକର ବିନିମୟରେ ନିଜର ପୁଅକୁ ବିକ୍ରି କରିସାରିଛନ୍ତି ତେବେ ବୋହୂ ଉପରେ ତାଙ୍କର କୌଣସି ଅଧିକାର ହିଁ ନାହିଁ ତେବେ ବୋହୂ ନିଜର ଦାୟିତ୍ୱ କାହିଁକି ପାଳନ କରିବ ସବୁ ବାପା ମା ମାନେ ଏ କଥା ବୁଝିବା ଉଚିତ କି ବୁଢ଼ାବୁଢ଼ୀ ହେବା ଭଳି ଅସହାୟ ପରିସ୍ଥିତିରେ ଧନ ସମ୍ପତ୍ତି କିମ୍ବା ଟଙ୍କା ତୁମର ସେବା କରିବ ନାହିଁ ଯଦି ବି କେହି ଟଙ୍କା ବିନିମୟରେ ତୁମର ସେବା କରେ ତେବେ ସେତିକି ଆତ୍ମୀୟତା ଏବଂ ସ୍ନେହ ସମ୍ମାନର ସହ ତୁମର ସେବା କରିବ ନାହିଁ ଯେମିତି ଗୋଟିଏ ବୋହୂ ନିଜର ଶାଶୁ ଶ୍ୱଶୁରଙ୍କର କରିପାରିବ ସେଥିପାଇଁ ସବୁ ପୁଅମାନଙ୍କର ବାପା ମାଆଙ୍କୁ ମୋର ଅନୁରୋଧ ନିଜର ପୁଅ ପାଇଁ ଗୋଟିଏ ଜ୍ଞାନୀ ଗୁଣୀ ଏବଂ ସଂସ୍କାରୀ ଝିଅ ଖୋଜନ୍ତୁ ଯିଏ ତୁମ ପୁଅର ଭଲ ଜୀବନ ସାଥୀ ହୋଇପାରିବ ଏବଂ ତୁମକୁ ବାପା ମା' ଭଳି ସମ୍ମାନ ଦେଇପାରିବ ତା ସହ ତୁମର ସେବା କରିବ ଆମର ବେଦ ପୁରାଣ ଅନୁଯାୟୀ ଷୋହଳ ସଂସ୍କାର ମଧ୍ୟରୁ ବାହାଘର ହେଉଛି ମଧ୍ୟ ଗୋଟିଏ ପବିତ୍ର ସଂସ୍କାର ଏହାକୁ କୌଣସି ବ୍ୟବସାୟ କିମ୍ବା ଧନ୍ଦା ଦୃଷ୍ଟିରେ ଦେଖନ୍ତୁ ନାହିଁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଜ ନିଜର ମତାମତ ନିଶ୍ଚୟ ଲେଖିବେ ଭିଡ଼ିଓକୁ ସେୟାର୍ ନିଶ୍ଚୟ କରିବେ ଯଦି ଆପଣମାନେ ଆମ ଚ୍ୟାନେଲ୍ ଉପରେ ନୂଆ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ